ସାମାଜିକ ହେଉ କି ସାଂସ୍କୃତିକ କାର୍ଯ୍ୟକ୍ରମ ଅବା ହେଉ ଦୁଃଖର ସମୟ, ସବୁଠାରେ ସବୁ ସମୟରେ ଦେଖିବାକୁ ମିଳେ ଗୋଟିଏ ନାଁ, ବିକ୍ରମ ପଣ୍ଡା। ଦୁଃଖ ସୁଖର ବନ୍ଧୁ, ଗରିବ, ଅସହାୟ, ରୋଗୀ ସେବାର ଅଗ୍ରଣୀ ନାୟକ ବିକ୍ରମ। ବ୍ରହ୍ମପୁର ସହରର ବିଧାୟକ ଆସନରୁ ବିଜୟ ମୁକୁଟ ପିନ୍ଧିଥିବା ବିକ୍ରମ ପଣ୍ଡା ରୋଗୀର ଆରୋଗ୍ୟ ଲାଭ ପାଇଁ ଅହରହ ଉଦ୍ୟମ, ଗରିବଙ୍କୁ ଶ୍ମଶାନରେ ଶବଦାହ ଭଳି ମହତ୍ କାର୍ଯ୍ୟକୁ ସବୁବେଳେ ଚର୍ଚ୍ଚାରେ ବିଧାୟକ। ଶିକ୍ଷା କ୍ଷେତ୍ରରେ ଉନ୍ନତିକରଣ ପାଇଁ ଛାତ୍ରଛାତ୍ରୀଙ୍କୁ ପ୍ରେରଣା ଓ ସହାୟତା, ବିକଳାଙ୍ଗଙ୍କୁ ଆର୍ଥିକ ସହାୟତାର ହାତ ବଢ଼ାନ୍ତି ବିକ୍ରମ ପଣ୍ଡା। ସମ୍ପ୍ରତି କରୋନାର ଦ୍ୱିତୀୟ ଲହରୀରେ ସଚେତନତା ଓ ମାସ୍କ ବଣ୍ଟନ, ଜୀବନ ବିନ୍ଦୁ କାର୍ଯ୍ୟକ୍ରମରେ ସକ୍ରିୟ ଭୂମିକା ସହ ପଶୁ ପ୍ରେମରେ ଧୁରନ୍ଧର ଓ ମାହିର ଅଟନ୍ତି ବିଧାୟକ ବିକ୍ରମ ପଣ୍ଡା। ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡାଙ୍କ ମହାନ କାର୍ଯ୍ୟ ଓ ନିଃସ୍ୱାର୍ଥପର ସେବାକୁ ନେଇ ନ୍ୟୁଜ୍ 10 ଓଡ଼ିଆର ବିଶେଷ ରିପୋର୍ଟ। ବ୍ରହ୍ମପୁର ସହରର ମର୍ଯ୍ୟାଦା ସମ୍ପନ୍ନ ଆସନରେ ବିଜୟ ମୁକୁଟ ପିନ୍ଧିଥିବା ଯୁବ ବିଧାୟକ ବିକ୍ରମ ପଣ୍ଡା ସାମାଜିକ ହେଉ କି ସାଂସ୍କୃତିକ କାର୍ଯ୍ୟକ୍ରମ ଅବା ହେଉ ଦୁଃଖଦ ସମୟ, ସବୁବେଳେ, ସବୁଠାରେ ଆଉ ସବୁ ସମୟରେ ଦେଖିବାକୁ ମିଳେ ଗୋଟିଏ ନାଁ, ବିକ୍ରମ ପଣ୍ଡା। ଦୁଃଖ ସୁଖର ବନ୍ଧୁ, ଗରିବ, ଅସହାୟ ଓ ରୋଗୀ ସେବାର ଅଗ୍ରଣୀ ନାୟକ ବିକ୍ରମ ରୋଗୀ ସେବାରେ ଅହରହ ଉଦ୍ୟମ ଜାରି ରଖିଛନ୍ତି। ଗରିବଙ୍କର ଶବଦାହ ଭଳି ମହତ୍ କାର୍ଯ୍ୟ କରି ସବୁବେଳେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ବ୍ରହ୍ମପୁର ବିଧାୟକ। ଶିକ୍ଷାର ଉନ୍ନତି ଓ ଛାତ୍ରଛାତ୍ରୀଙ୍କୁ ପ୍ରେରଣା ସହାୟତା ସବୁବେଳେ ଆଗେଇ ଆସନ୍ତି ବ୍ରହ୍ମପୁର ବିଧାୟକ। ଖାଲି ଆଶା ଆଶ୍ୱାସନା ନୁହେଁ, ବିକଳାଙ୍ଗଙ୍କୁ ଆର୍ଥିକ ସହାୟତା ସହ ଆର୍ଥିକ ମେରୁଦଣ୍ଡକୁ ସଳଖିବାରେ ବେଶ୍ ସହାୟକ ହୋଇଥାନ୍ତି ବିକ୍ରମ। ସମ୍ପ୍ରତି କରୋନାର ଦ୍ୱିତୀୟ ଲହରୀରେ ଦିନ ରାତି ଏକ କରି ରେଶମ ସହରବାସୀଙ୍କୁ ସଚେତନତା ସହ ମାସ୍କ ବଣ୍ଟନ କରି ମାନବିକତାର ପରିଚୟ ସୃଷ୍ଟି କରିପାରିଛନ୍ତି। ଜୀବନ ବିନ୍ଦୁ କାର୍ଯ୍ୟକ୍ରମରେ ସକ୍ରିୟ ଭୂମିକା ଗ୍ରହଣ କରିବା ସହ ପଶୁ ପ୍ରେମରେ ଧୁରନ୍ଧର ଏବଂ ମାହିର ବିଧାୟକ ବିକ୍ରମ ପଣ୍ଡା ଜନସାଧାରଣଙ୍କ ନିକଟରେ ପ୍ରିୟ ପାତ୍ର ହୋଇଛନ୍ତି। ବ୍ରହ୍ମପୁର ବିଧାୟକଙ୍କ ଏଭଳି ମହତ୍ ଓ ଲୋକାଭିମୁଖୀ କାର୍ଯ୍ୟକୁ ସବୁଆଡୁ ଆଶୀର୍ବାଦ ଓ ପ୍ରଶଂସାର ସୁଅ ଛୁଟୁଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।